ଆମେ ସମସ୍ତେ ଆମ ପିଲାମାନଙ୍କର ଅସ୍ଥିରତା ଅମନୋଯୋଗିତା ସମ୍ବନ୍ଧରେ ଅଭିଯୋଗ କରିଥାଉ। ଆମ ପିଲାମାନଙ୍କର ବିଚାର ପ୍ରଜାପତି ପରି ଏଠି ସେଠି ଉଡ଼ି ବୁଲେ। ସେମାନଙ୍କର ଏହିପରି ଚିନ୍ତା ସବୁବେଳେ ବିକ୍ଷିପ୍ତ ହେବା ହିଁ ତାଙ୍କର ମାନସିକ ଉନ୍ନତିରେ ବାଧା ସୃଷ୍ଟି କରିଥାଏ। ସେଥିପାଇଁ ପିଲାମାନେ ପାଠ ପଢ଼ିଲା ବେଳେ କେବେ ସ୍ଥିର ହୋଇ ପାଠ ପଢ଼ି ପାରନ୍ତି ନାହିଁ। ଏମିତି ପିଲା ବି ଅଛନ୍ତି 15 ମିନିଟ୍ ଗୋଟିଏ ସ୍ଥାନରେ କନଷ୍ଟାଣ୍ଟ ବସିବା ତାଙ୍କ ପାଇଁ କଷ୍ଟକର ହୋଇଥାଏ। କିନ୍ତୁ ଗୋଟିଏ ଛାତ୍ର ପାଇଁ ସବୁଠାରୁ ବଡ଼ ସୁପର ପାୱାର ହେଉଛି ଏକାଗ୍ରତାର ଶକ୍ତି। ଯଦି ଏକାଗ୍ରତାର ଶକ୍ତି ଜଣକ ପାଖରେ ଥାଏ ତେବେ ସେ ଜୀବନରେ କିଛି ବି କରିପାରିବ। ସୂର୍ଯ୍ୟଙ୍କ କିରଣ ଯେପରି ଯବକାଚ ମଧ୍ୟ ଦେଇ ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁ ଉପରେ ପଡ଼ିଲେ ଗୋଟିଏ କାଗଜକୁ ଜାଳିଦିଏ, ସେହିପରି ବିକ୍ଷିପ୍ତ ହୋଇ ବିଭିନ୍ନ ଦିଗକୁ ବିଚ୍ଛୁରିତ ହୋଇଥିବା ଚିନ୍ତାକୁ ଗୋଟିଏ ବିଷୟ ଉପରେ ଏକାଗ୍ର ରହିଲେ ଏହା ସର୍ବୋଚ୍ଚ ସାମର୍ଥ୍ୟର ଉପାୟ ହୋଇଉଠେ। ଆମେ ଯେଉଁମାନଙ୍କୁ ଅସାଧାରଣ ଧୀଶକ୍ତି ସମ୍ପନ୍ନ ବ୍ୟକ୍ତି ବୋଲି ଜାଣିଛେ, ତାହାର ରହସ୍ୟ ହେଉଛି ତାଙ୍କ ପାଖରେ ଥିବା ଏହି ଏକାଗ୍ରତା ଶକ୍ତି। ସେମାନେ ଏକାଗ୍ରତା ଶକ୍ତି ପାଇଁ ଅନେକ କାର୍ଯ୍ୟକୁ ସଫଳ କରିପାରିଛନ୍ତି। ତେଣୁ ଆମ ପିଲାମାନଙ୍କୁ ଏକାଗ୍ର କରିବାକୁ ହେଲେ ବିପୁଳ ପ୍ରୟାସର ପ୍ରୟୋଜନ ରହିଛି। ଶ୍ରୀମାଙ୍କ ଭାଷାରେ ପ୍ରତ୍ୟେକଙ୍କ ମଧ୍ୟରେ ଏକାଗ୍ରତାର ଶକ୍ତି ସୁପ୍ତ ଭାବରେ ରହିଛି। ଯଦି ତାଙ୍କର ଆଗ୍ରହ ଜାଗ୍ରତ କରାଇପାର, ତେବେ ସେ ଅଧିକ ଏକାଗ୍ର ହେବାକୁ ସମର୍ଥ ହୁଏ ଓ କୌଣସି କାମ କରୁଥିବା ସମୟରେ ତହିଁରେ ଅଧିକରୁ ଅଧିକ ମନୋନିବେଶ କରିବାର ଓ ପୂରାପୂରି ମଗ୍ନ ହୋଇଯିବାର କ୍ଷମତା ତା ଭିତରେ ବୃଦ୍ଧି ପାଏ। ଆବଶ୍ୟକତା ଆଉ ପରିସ୍ଥିତି ଅନୁସାରେ ଖେଳଠାରୁ ଆରମ୍ଭ କରି ପୁରସ୍କାର ପର୍ଯ୍ୟନ୍ତ ସବୁ କିଛିର ଆଶ୍ରୟ ନିଆଯାଇପାରେ। ସବୁଠାରୁ ଦୁଃଖର ବିଷୟ ହେଉଛି ଆମେ ଛୋଟବେଳେ ପିଲାମାନଙ୍କର ଏକାଗ୍ରତାକୁ ଭାଙ୍ଗିଥାଉ ଏବଂ ବଡ଼ ହେଲେ ପାଠ ପଢ଼ା ବେଳେ ଏକାଗ୍ରତାକୁ ତାଙ୍କ ପାଖରେ ଖୋଜିଥାଉ। ଛୋଟବେଳେ ପିଲାମାନେ ଗୋଟିଏ କାର୍ଯ୍ୟରେ ଏକାଗ୍ର ଭାବରେ ଲାଗି ରହିଥାନ୍ତି, ଯେମିତି ବାଲିରେ ଘର ତିଆରି କରିବା, ବିଭିନ୍ନ ପ୍ରକାର ଜିନିଷର ମନ ଇଚ୍ଛା କିଛି ତିଆରି କରିବା, ଏମିତି ଅନେକ କାମରେ ଲାଗି ରୁହନ୍ତି। କିନ୍ତୁ ଆମେ ସେମାନଙ୍କୁ ଏତେ ସମୟ ସେଠି କ'ଣ କରୁଛି ବୋଲି କହି ତାକୁ ସେଠାରୁ ନେଇ ଆସିଥାନ୍ତି। ଆଗ୍ରହ ହିଁ ଏକାଗ୍ରତାର ଭିତ୍ତି। ତେଣୁ ପ୍ରତିଟି କାର୍ଯ୍ୟ ପ୍ରତି ଆମେ ଆମ ପିଲାମାନଙ୍କ ଭିତରେ ଆଗ୍ରହଟିଏ ସୃଷ୍ଟି କରିବା ଏବଂ ଏକାଗ୍ରତାର ଶକ୍ତି ବୃଦ୍ଧି ପାଇଁ ଅନେକ କାର୍ଯ୍ୟ ମଧ୍ୟ କରେଇ ପାରିବା। ଯେମିତି ବିନ୍ଦୁରୁ ବିନ୍ଦୁକୁ ଯୋଡ଼ିବା, ମିଶିକି ଥିବା ମଟର ଓ ବାଦାମରୁ ବାଦାମକୁ ଅଲଗା କରିବା, ସେମିତି ଚାଉଳରୁ ଧାନ ବଛା କାମ କରାଯାଇପାରେ। ବିଭିନ୍ନ ପ୍ରକାରର ମଡ଼େଲ ତିଆରି କରିବା, ବିଭିନ୍ନ ପ୍ରକାରର ଆକୃତି ସଜାଇବା, ବିଭିନ୍ନ ପ୍ରକାରର ଚିତ୍ର ଉପରେ ମଞ୍ଜି ବା ଡାଲି ଆଦିକୁ ସଜାଇବା, ଅଧା ଅଂଶକୁ ଯୋଡ଼ି ପୂରା ଚିତ୍ର କରିବା,
ବୋତଲରେ ପାଣି ପୂରାଇବା। ପଛକୁ ପଛ କାଉଣ୍ଟ କରିବା। କେତୋଟି ଜିନିଷକୁ ନିର୍ଦ୍ଦିଷ୍ଟ ସ୍ଥାନରେ ସଜାଇ ରଖିବା ଏବଂ ଭଲ ଭାବରେ ଦେଖିବା। ଦେଖି ସାରିଲା ପରେ ସ୍ଥାନ ପରିବର୍ତ୍ତନ କରାଯିବ ଏବଂ କେଉଁଠି ଥିଲା ଲକ୍ଷ୍ୟ କରି କହିବା। ରଙ୍ଗ ଦେବା। ଦୁଇଟି ଚିତ୍ର ଦେଖି ଅଲଗା ଥିବା ଅଂଶକୁ ଚିହ୍ନାଇବା। କ୍ୟାଣ୍ଡେଲ ଜାଳି ତାର ଶିଖାକୁ ଅନାଇ ରହିବା। ଧ୍ୟାନ କରିବା।